କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ, କୋରାପୁଟ ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଗୁପ୍ତେଶ୍ୱର ମନ୍ଦିର ଅବସ୍ଥିତ। ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଶିବଲିଙ୍ଗ, ଯାହାକି ମନ୍ଦାକିନୀ ନଦୀ କୂଳରେ ଅବସ୍ଥିତ। ଏହି ଶିବଲିଙ୍ଗଟି 10 ଫୁଟ ଗୋଲେଇ ଓ 3 ଫୁଟ ଉଚ୍ଚତା ବିଶିଷ୍ଟ। ପୌରାଣିକ କଥା ଅନୁଯାୟୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନା କରି ପୂଜାର୍ଚ୍ଚନା କରିଥିଲେ। ପାହାଡ଼ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ରହିଛି, ଯେଉଁଠାରେ କି ରାମ ଓ ସୀତା ସ୍ନାନ କରୁଥିବା ଲୋକକଥାରୁ ଜଣାଯାଏ। ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କ ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଛତିଶଗଡ଼ର ଲୋକମାନେ ଏହାଙ୍କୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ବୋଲି କହିଥାନ୍ତି। ଏଠାକାର ମୁଖ୍ୟ ପର୍ବ ହେଲା ଶିବରାତ୍ରି। ଏହା ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଆଦି ମଧ୍ୟ ଏଠାରେ ପାଳିତ ହୋଇଥାଏ। ଗୁପ୍ତେଶ୍ୱର ପୀଠ କେବଳ ଧାର୍ମିକ କେନ୍ଦ୍ର ନୁହେଁ, ଏହା ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଅଦ୍ୱିତୀୟ।